କେନ୍ଦ୍ରାପଡ଼ା ବଡ଼ପାଳ ଅଞ୍ଚଳରେ ଥିବା ଜନସେବା କେନ୍ଦ୍ରରେ ଦୀର୍ଘଦିନ ହେବ ଚାଲିଥିଲା ନକଲି ଲେବର କାର୍ଡ ଘଟଣା। କେନ୍ଦ୍ରାପଡ଼ା ମର୍ଷାଘାଇ ଶ୍ରମ କାର୍ଯ୍ୟାଳୟର ସହକାରୀ ଶ୍ରମ ଅଧିକାରୀ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ଆକାଉଣ୍ଟର ୟୁଜର ପାସୱାର୍ଡକୁ ହ୍ୟାକ୍ କରି ନିର୍ମାଣ ଚାଲିଥିଲା ନକଲି ଲେବର କାର୍ଡ। ବଡ଼ପାଳଗୋଡ଼ା ଅଞ୍ଚଳର ଜନସେବା କାର୍ଡ ନିର୍ମାଣ କରିବା ପରେ ସହକାରୀ ଶ୍ରମ ଅଧିକାରୀଙ୍କ ନଜରକୁ ଆସିଥିଲା ଏହି ଘଟଣା। ପରେ ସଙ୍ଗେ ସଙ୍ଗେ ଏହି କାର୍ଡ ଗୁଡ଼ିକ ରଦ୍ଦ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ତେବେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ ଲିଡରମାନେ। ତେବେ ଏହି ଘଟଣା ପରେ କେବଳ ଏହି କେନ୍ଦ୍ର ନା ଆଉ କେଉଁଠି ହେଉଛି? ଅନ୍ୟପଟେ କାହିଁକି ଏତଲା ଦିଆଯାଇନି ବିଭିନ୍ନ ବୋଲି ଅନ୍ୟପଟେ କାହିଁକି ଏତଲା ଦିଆଯାଇନି ବୋଲି ବିଭିନ୍ନ ବୁଦ୍ଧିଜୀବୀଙ୍କ ସନ୍ଦେହ ବଢ଼ାଉଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍। ସେଇଟା ଆମେ ଯେହେତୁ it is a cyber related crime, ତାକୁ ଆମେ ସାଇବର ଇଏରେ ବି ଦେବୁ ତଦନ୍ତ କରିବା ପାଇଁ ଏବଂ ସେଇ ଅନୁସାରେ ଏଫଆଇଆର୍ ଫାଇଲ୍ କରିବୁ। ସାର୍, ଏ ଅଭିଯୋଗଟା ଆଗରୁ ମଧ୍ୟ ବହୁତ ହେଇଛି, ବହୁତ ଥର ବି ହେଉଛି ବାରମ୍ବାର ଜିଲ୍ଲାରେ। ଦେଖିବୁ କେଉଁ କେଉଁ ଜାଗାରେ ଲାପ୍ସେସ୍ ଅଛି ବୋଲି, ସେଇଟା ବି ଦେଖିବୁ। ଯଦି ଯେଉଁଠି ଯଦି କେଉଁଠି ଲାପ୍ସେସ୍ ଥାଏ, ତାହେଲେ ଆମେ ସେଇ ଅନୁସାରେ ଆକ୍ସନ୍ ନେବୁ। ମାର୍ଶାଘାଇ ବଡ଼ପାଳରୁ ଗୋଟେ ଜନସେବା କେନ୍ଦ୍ରରୁ ଗୋଟେ ଦିଆଯାଇଛି। ହଁ, ଯେଉଁଟା ମାର୍ଶାଘାଇରୁ ଦିଆହେଇଛି ଏବଂ ଜଣେ ଆସିଷ୍ଟାଣ୍ଟ ଲେବର ଅଫିସରଙ୍କର କ୍ରିଡେନ୍ସିଆଲ୍ସ ୟୁଜ୍ କରିକି ହ୍ୟାକିଂ ହେଇଛି, ତାକୁ ଆମେ ଇନକ୍ୱାରି କରିବୁ। ତ ଯାହା ସାଇବର ରିଲେଟେଡ୍ ଇଏ ଆସିବ, ସେ ଅନୁସାରେ will take action. Sir, କେନ୍ଦ୍ରାପଡ଼ାରେ ଆମର ଏସ୍ ସି ଏସ୍ ଟି ହଷ୍ଟେଲ 3 ବର୍ଷ ହେଇଗଲାଣି। ବର୍ତ୍ତମାନ ଏତେ କୋଟି ଟଙ୍କା ଖର୍ଚ୍ଚ କରିଦେଲା, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲାନି। ଏଇଟା କେବେ କ'ଣ ହେବ? ହଁ, ଜଗଜୀବନ ଦାସ, ସିଆଇଟିର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ 29ଟି ଲେବର କାର୍ଡ଼, 39ଟି ଲେବର କାର୍ଡ଼ ବର୍ତ୍ତମାନ ମାର୍ଶାଘାଇ ଗୋଟେ ଜନସେବା କେନ୍ଦ୍ରରୁ ଇସ୍ୟୁ ହେବା ଆଇଡି ଜଣାପଡ଼ୁଛି। ଅଫିସ୍ ପାସୱାର୍ଡ଼ ହ୍ୟାକ୍ ହେବାର କୌଣସି କାରଣ ରହିଛି ନା ଦଲାଲମାନଙ୍କର ଚକ୍ର? ପ୍ରଥମ କଥା ହେଉଛି, ଏ ନିଶ୍ଚିତ ଭାବରେ ଦଲାଲ ଚକ୍ର ରହିଛି, ଯେଉଁଟାକି ମାନେ ଅଜାଣତରେ, ଅଫିସରଙ୍କ ଅଜାଣତରେ କରୁଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ସେ ଅଫିସରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଚାଲିଛି। କମିଶନଙ୍କୁ ମୁଁ ଲେଖିକି ଦେଇଥିଲି, ସେ ଅଫିସରେ ପିଅନ ନାହାନ୍ତି, ଗୋଟେ ରାତ୍ରି ଜଗୁଆଳି ନାହିଁ। ଫଳରେ କୁକୁରମାନେ ପଶୁଛନ୍ତି, ସେ ମଳତ୍ୟାଗ କରୁଛନ୍ତି। ଗୋଟେ ସରକାରୀ ଅଫିସ ସରକାରୀ ଅଫିସ ହେଇକିରି ଚାଲୁନାହିଁ। ଇଏ କଲେକ୍ଟରଙ୍କୁ କୁହାହେଲା। କଲେକ୍ଟର କହିଲେ ଯେ କି ଆମେ ଇନକ୍ୱାରି କରିବୁ ଏବଂ ଯଦି ଦରକାର ପଡ଼େ ସେଇ ଯେଉଁ ଇଏ କ'ଣ ସାଇବର ଇଏଟା କରିବୁ, ଫ୍ରଡ୍ କିଏ କରିଛି। ଆମର କଥା ହେଉଛି, ସେ ଯିଏ ଫ୍ରଡ୍ କରିଛି ସେ ଧରା ପଡ଼ିବା ଦରକାର। ସେ ଧରା ପଡ଼ିଲେ ଅନ୍ତତଃ ଏ ଡକାୟତ ସବୁ ଧରା ପଡ଼ିବେ। ଏ ଯେଉଁ 39ଟି କାର୍ଡ଼ ଇସ୍ୟୁ ହେଲା, ସେମାନଙ୍କର ଯଦି ଆ ଭିତରେ କିଛି ହେଇଯାଏ? ତା ଭିତରୁ ମୁଁ ଜଣକୁ ଜାଣିଛି, ତାଙ୍କ ଭିତରେ ବି ସମ୍ପର୍କ ରହିଛି। ତା ଭିତରେ ମୁଁ ଜଣକୁ ଜାଣିଲି, ଫୋନରେ ପଚାରିଲି। ତା ନାଁ ହେଉଛି ଶଶିରେଖା ପାଇଟାଳ। ତା ଘର ସେ ଯେଉଁ କ'ଣ ଗର୍ଜଙ୍ଗା ସେଇଠି। ତାକୁ ପଚରା ହେଲା ଯେତେବେଳେ, ସେ କହିଲା ମୁଁ ଦେଇଛି ସେ ବଡ଼ପାଳଗଡ଼ାର ଜଣକୁ ଇଏ। ତା ନାଁ ହେଉଛି ସୁଶାନ୍ତ ରାଉତ। ସେ ଯେଉଁ କରିଛି ମୋ ସେବା କେନ୍ଦ୍ର, ସେ ତାକୁ ଦେଇଛି। ତେଣୁ ସେ ବହୁତ ଗୁଡ଼ିଏ ଲୋକଙ୍କର କରାହେଇଛି। କରାହେଇ ସେମାନେ କରିଛନ୍ତି କ'ଣ, ଧରନ୍ତୁ ଅଫିସରର ଇଏ ହେଉଛି J12345, ଏଇଟାକୁ ସେ ଯେଉଁ ଜାଣିଗଲେ, ସେ ଯାଇକି ତା ପାସୱାର୍ଡ଼ଟାକୁ ଜାଣିକିରି ତାକୁ ଓପନ୍ କରିକିରି ସେ ଶହ ଶହ କରିକି ସବୁ ବାଣ୍ଟିଛନ୍ତି। ଇଏ ଏକ ପ୍ରକାର ସାଇବର ସେଲ୍, ଇଏ ଏକ ପ୍ରକାର ଅଫିସରଙ୍କ ୟୁଜର ଆଇଡି କୋଉଟା ଆଜ୍ଞା ପାଇଲେ ସେମାନେ? ୟୁଜର ଆଇଡି ତା ପାଖରେ ଛିଡ଼ା ହେଇକିରି, ସେଠି ପାଖରେ ଆଇଦର କିଏ ସେ ଗୋଟେ ତାଙ୍କରି ଡିପାର୍ଟମେଣ୍ଟର କିଏ ଲୋକ ଥିବ କିମ୍ବା ଏଇ ଯେଉଁମାନେ ନନ୍ ୟୁନିୟନ ଲୋକ ସବୁ ସେଠି ଗଦା ହେଉଛନ୍ତି, ସେମାନେ କରିଥିବେ। ୟୁଜର ଆଇଡି ପାସୱାର୍ଡ଼ ସହିତ ଫିଙ୍ଗର ପ୍ରିଣ୍ଟ ବି ମ୍ୟାଚ୍ କରିବାକୁ ପଡୁଛି? ନା, ସେଠି ଫିଙ୍ଗର ପ୍ରିଣ୍ଟ ନାହିଁ ନା। ଏମିତି କିଛି ପ୍ରଶ୍ନ ଆସୁଛି, ଅଫିସର କିଛି ଜନସେବା କେନ୍ଦ୍ରକୁ ଦଉଛନ୍ତି କି ଏତିକି ମାସ ପାଇଁ ଆପଣ ଏମିତି? ଏଇ ଯେଉଁ ଅଫିସର, ନୂଆ ଅଫିସର ତିନି ଜଣ ଆସିଛନ୍ତି, ସେମାନେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ଆସିଛନ୍ତି। ସେମାନେ ଭଲ ଅଫିସର, ସେମାନେ ବ୍ୟାଙ୍କରେ ଜବ୍ କରିଥିଲେ। ତେଣୁ ସେମାନଙ୍କଠୁ ଏଇଟା ଆଶା କରାଯାଏ ନା। ତେଣୁ କ'ଣ ଦାବି ରଖିବେ ଆପଣ? ଆମର ଦାବି ହେଉଛି, ସେଇଟା ଇନକ୍ୱାରି ହେଉ ଏବଂ ଯିଏ ପ୍ରକୃତ ଦୋଷୀ ତାକୁ ମାନେ ନିଶ୍ଚିତ ଭାବରେ ଦଣ୍ଡ ଦିଆଯାଉ। ଏ 39ଟା କାହିଁକି, ଟୋଟାଲ ଭେରିଫିକେସନ୍ ହେଉ କାର୍ଡ଼ ସେ ଯେଉଁ ହେଲା ଦିନ। ହଁ, ସେଇଟା